ହାଏ ସାଙ୍ଗମାନେ, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଯଦି ଏହି ଭିଡ଼ିଓର ଫାଷ୍ଟ ପାର୍ଟ ଦେଖିନାହାନ୍ତି, ଲିଙ୍କ ଡେସ୍କ୍ରିପସନରେ ଅଛି। ଲିଙ୍କକୁ ଟଚ୍ କରି ଫାଷ୍ଟ ପାର୍ଟ ଦେଖିପାରିବେ। ଚାଲନ୍ତୁ, ଏବେ ସେକେଣ୍ଡ ପାର୍ଟ ଆରମ୍ଭ କରିବା। ରଶ୍ମି ଏବେ ଯାଏ ଚରମ ସୁଖ ପାଇନଥିଲା। ମୋତେ ଠେଲିକି କହିଲା, "ହଇରେ ବେଧୁଆ, ମୋ ବୋଉକୁ କ'ଣ ଗେହିବୁ? ମୋତେ ତ ଗେହି ପାରୁନୁ।" ମୁଁ ଛିଡ଼ା ହୋଇକି ତା ମୁହଁକୁ ଆଣି ମୋ ବାଣ୍ଡ ଆଗରେ ରଖି କହିଲି, "ଖାଇବାକୁ, ତାପରେ ଦେଖିବୁ କେମିତି ଚିରିବି ତୋ ବିଆକୁ। ରାଣ୍ଡି, କେବେ ଏମିତି ଗିହା ଖାଇଛୁ? ଦିଅ ପାଟିରେ।" ଏତିକି କହି ରଶ୍ମି ମୋ ବାଣ୍ଡକୁ ଆଉ ଥରେ ପାଟିରେ ପୁରେଇଲା ଆଉ ଚୁଚୁମିଲା। ବାଣ୍ଡ ଆଉ ଥରେ ଠିଆ ହୋଇଗଲା। ମୁଁ ରଶ୍ମିକୁ ଖଟ ଉପରୁ ନେଇକି ପଛପଟୁ ଜାବୁଡ଼ି ଧରିଲି ଆଉ ଦୁଧକୁ ଚିପି ଚିପି ତା ଆଗ ପଟକୁ ନୁଆଁଇ ଦେଲି ଆଉ ତା ଗାଣ୍ଡିକୁ ଧରି ମୋ ବାଣ୍ଡକୁ ତା ବିଆରେ ଘଷି ଘଷି ଭରି ଗେହିବା ଆରମ୍ଭ କଲି। ରଶ୍ମି ତଳେ ଦୁଇ ହାତକୁ ରଖି ମୋ ମାଡ଼କୁ ସହି ଚାଲିଥାଏ। ମୁଁ ଷ୍ଟ୍ରୋକ୍ ଉପରେ ଷ୍ଟ୍ରୋକ୍ ମାରୁଥାଏ। ମୁଁ ରଶ୍ମିର ଅଣ୍ଟାକୁ ଧରି ଜୋରେ ଜୋରେ ଗେହି ଚାଲିଥାଏ। ମଝିରେ ମଝିରେ ରଶ୍ମିକୁ ଶୋଧୁଥାଏ, "ରାଣ୍ଡି କୋଉଠିକାର, କେତେ ଗେହିଲେ ମନ ଭରିବ ତୋର? ଯେମିତି ମା ସେମିତି ଝିଅ।" ଏମିତି କହିକି ଆହୁରି ଜୋରେ ଜୋରେ ଗେହିଁ ଚାଲିଲି। ରଶ୍ମି ଖାଲି ଆଉ ଆଉ ହେଉଥାଏ। ଜୋରେ ପେଲି ଚାଲିଥିଲି। ତାପରେ ରଶ୍ମି ଖାଲି ଆ ଆ ଆ, ମରିଗଲି ଲୋ ବୋଉ ଲୋ, ଆ ଆ, ଏମିତି ହେଉଥାଏ। ରଶ୍ମି ଆଉ ବେଶୀ ସମୟ ଅଟକି ନପାରି ସବୁ ବିଆ ପାଣି ବାହାର କରିଦେଲା। ମୁଁ ରଶ୍ମିକୁ ନେଇକି ଖଟରେ ଶୁଆଇ ଦେଲି ଓ ତାପରେ ଶୋଇପଡ଼ିଲି। ରଶ୍ମି କହିଲା, "ଧନ, ସବୁ ଭିତରେ ଛାଡ଼ିଦିଅ। ମୁଁ କଣ୍ଡୋମ ଆଣି ନଥାନ୍ତି, ଏବେ କେମିତି କରିବା?" ମୁଁ କହିଲି, "ଗଲାବେଳେ ମେଡ଼ିସିନ ଷ୍ଟୋରରୁ ନେଇଯିବା, ଚିନ୍ତା କରନି। ମୁଁ ଏମିତି ମନ ଭରି କେବେ ବି ଖୁସିରେ ଗେହିନି। ଆଜି କେମିତି ଦେଲ ଲାପଟପ୍ ଆଣି ଖୁସିରେ ଗେହିଦେଲି ଆଜି।" କହି ରଶ୍ମି ମୋ ଉପରେ ଶୋଇପଡ଼ିଲା। ଆମେ ସେଦିନ ସନ୍ଧ୍ୟାରେ ଗାଁକୁ ଫେରିଲୁ। ଫେରିଲା ପରେ ଘରେ ତାକୁ ପୁଣି ଗେହିଲି। ଏମିତି ବି ରଶ୍ମିତାକୁ ଓ ତାର ବଡ଼ ଭଉଣୀକୁ ବହୁତ ଥର ଗେହିଛି। ବାକି ଭିଡ଼ିଓ ପରେ ଶୁଣିବୁ। ଏହାର ପାର୍ଟ ଟୁ, ପାର୍ଟ ଥ୍ରୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।